ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ କାମରେ ଆସିବ। ଆଉ ଆପଣ ରୋଷେଇ ଘରେ କେମିତି ସବୁ ଜିନିଷକୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ, ସେଇ ଉପରେ ମୁଁ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏବେ ଦେଖିନିଅନ୍ତୁ। ନମ୍ବର 1, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଦେଖିବେ, ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 2, ଯଦି ବର୍ଷା ଦିନରେ ଲୁଣ ଓଦାଳିଆ ହୁଏ, ତାହେଲେ ଲୁଣ ପାତ୍ରରେ ପ୍ରଥମେ କିଛି ଚାଉଳ ରଖି ତା ଉପରେ ଲୁଣ ରଖନ୍ତୁ। ଦେଖିବେ, ଲୁଣ ଆଦୌ ଓଦାଳିଆ ହେବନି। ନମ୍ବର 3, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଡବା ଭିତରେ କିଛି ଲବଙ୍ଗ ପକାଇ ଦିଅନ୍ତୁ। ଦେଖିବେ, ଆଦୌ ଜନ୍ଦା ପିମ୍ପୁଡ଼ି ଲାଗିବେନି ଚିନିରେ। ନମ୍ବର 4, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ହେଲେ ଚାଉଳ ଡବା ବା ବୁରାରେ କିଛି ଲିମ୍ବ ପତ୍ର ପକାଇ ରଖନ୍ତୁ, କିମ୍ବା ଲିମ୍ବ ପତ୍ର ନଥିଲେ ତା ଜାଗାରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଦେଖିବେ, ଚାଉଳରେ ଆଦୌ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 5, ଲଙ୍କା ଗୁଣ୍ଡ ଓ ଧନିଆ ଗୁଣ୍ଡ ଅଧିକ ଦିନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ସେଥିରେ କିଛି ହେଙ୍ଗୁ ଗୁଣ୍ଡ ମିଶାଇ ଦିଅନ୍ତୁ, ଅଥବା ଲଙ୍କା ଧନିଆ ଗୁଣ୍ଡରେ କିଛି ଲୁଣ ମିଶାଇ ଦିଅନ୍ତୁ। ଦେଖିବେ, ତାହା ଖରାପ ବା ଫିମ୍ପି ହେବନି। ନମ୍ବର 6, ଅଟା, ସୁଜି, ବେସନ, ମଇଦା ଏହିସବୁ ଡବାରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଏହା ସୁରକ୍ଷିତ ରହିବ, ପୋକ ବା ଫିମ୍ପି ହେବନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଦ୍ୱାରା କିଛି ଶିଖିବାକୁ ପାଇଲେ ବା ଜାଣିଲେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।